Brahmapur ମହାନଗର ଶିକ୍ଷକ ସଂଘର 63ତମ ଗୁରୁ ଦିବସ ପାଳିତ ଓ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ। ବ୍ରହ୍ମପୁର ପବିତ୍ର ଗୁରୁ ଦିବସ ଅବସରରେ ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 12ତମ ବାର୍ଷିକ ତଥା ମହାନଗର ସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ 2024 NGO hall gate ବଜାରଠାରେ ସଂଘର ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ଅମିତା ପଟ୍ଟନାୟକ, ମୁଖ୍ୟ ଅତିଥି ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ଭୂୟାଁ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧିବେଶନ ଆରମ୍ଭରେ ମୁଖ୍ୟ ଅତିଥି ଶ୍ରୀମତୀ ଅମିତା ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅବନୀ କୁମାର ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମହାନଗରରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିବା 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘର ଉପଦେଷ୍ଟା ମଣ୍ଡଳୀ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମାଳି, ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ଶ୍ରୀ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଶ୍ରୀ କେ ମୂର୍ତ୍ତି ଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କୁ ସେମାନଙ୍କ ଜୀବନବ୍ୟାପୀ ସାଧନା ଓ ମାର୍ଗଦର୍ଶନ ନିମନ୍ତେ ସଂଘ ତରଫରୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଅତିଥିମାନେ ନିଜ ନିଜ ଅଭିଭାଷଣରେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିବା ସହ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ନିଃସ୍ୱାର୍ଥପର ସେବା ସକାଶେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ଶ୍ରୀମତୀ ସୁଜ୍ଞାନୀ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ବାଙ୍କ ପ୍ରଧାନ, ବିଭୂତିଭୂଷଣ ପଣ୍ଡା, ସୁନିତା ପଟ୍ଟନାୟକ, ବି ଦୁତି ଦୁହିତମା, ତନୁଜା ଦେବୀ, ରୀତାରାଣୀ ବେହେରା, କାମରାଜୁ ପାତ୍ର, ସୀମାଞ୍ଚଳ ଚୌଧୁରୀ, ପ୍ରସନ୍ନ ନାହାକ, ଉପଦେଷ୍ଟା ନରସିଂହ ପାଢ଼ୀ, ଉପସଭାପତି ସୀମାଞ୍ଚଳ ମିଶ୍ର, ଗିରିଜାଶଙ୍କର ପଣ୍ଡା, you Bharati, Madhusmita ଦେବୀ, ଲୋକନାଥ ସାହୁ, ଜୟସେନ ପ୍ରଧାନ, ତାରାପ୍ରସାଦ ମିଶ୍ର ପ୍ରମୁଖ ସଭାକାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବାରେ ସହାୟତା କରିଥିଲେ। ପରିଶେଷରେ ଶ୍ରୀ ଭଗବାନ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ସଭାକାର୍ଯ୍ୟକୁ ସାଙ୍ଗ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍। ସାର୍, ଆପଣଙ୍କ ପରିଚୟଟା? ମୋର ପରିଚୟ କେ କୃଷ୍ଣମୂର୍ତ୍ତି, ଅବସରପ୍ରାପ୍ତ ଅନୁପରିଦର୍ଶକ, ବ୍ରହ୍ମପୁର ମହାନଗର ଶିକ୍ଷକ ସଂଘର ଉପଦେଷ୍ଟା ରହିଛି। ଆଜି ଗୁରୁ ଦିବସ ଅବସରରେ କ'ଣ କହିବେ ସାର୍? ଆଜି ଗୁରୁ ଦିବସ ହେଉଛି ଏକ ମହାନ ପବିତ୍ର ଦିବସ, ଯେଉଁଟାକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସରେ ଇଏ ପାଳନ ହେଉଛି ପ୍ରତ୍ୟେକ ବର୍ଷ। ହେଲେ ମଧ୍ୟ ଏହି ଗୁରୁ ଦିବସର ଉଦ୍ଦେଶ୍ୟ ହେଉଛି ଗୁରୁମାନଙ୍କ ଠାରୁ ଛାତ୍ରମାନେ ଅନୁପ୍ରାଣିତ ହୋଇ ପ୍ରେମ, ଭକ୍ତି, ଶ୍ରଦ୍ଧା ସେମାନଙ୍କ ଭିତରେ ଉନ୍ନତି କରି ଗୁରୁ ପରମ୍ପରାକୁ, ଆମର ଯେଉଁ ଆର୍ଯ୍ୟ ସଭ୍ୟତା ରହିଛି, ହିନ୍ଦୁ ସଭ୍ୟତା ରହିଛି, ପରମ୍ପରା ରହିଛି ଗୁରୁଙ୍କୁ ସମ୍ମାନ ଦେବା, ସେଇ ଉଦ୍ଦେଶ୍ୟରେ ଆଜି ଏହି ଗୁରୁ ଦିବସ ପାଳନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ଗୁରୁ ଭକ୍ତି ସୃଷ୍ଟି କରିବାର ଉଦ୍ଦେଶ୍ୟ ରହିଛି। ବର୍ତ୍ତମାନ ସମାଜରେ ଗୁରୁ ଯିଏକି ପିଲାମାନଙ୍କୁ ଗୋଟେ ଉତ୍ତମ ଚରିତ୍ରବାନ ବ୍ୟକ୍ତି ରୂପରେ ଗଠନ କରିପାରୁଛନ୍ତି, ସେମାନଙ୍କୁ ଆମେ ଗୁରୁ ବୋଲି ମାନିବା। ସମସ୍ତେ ତ ଗୁରୁ, ସମସ୍ତଙ୍କଠୁ କିଛି ନା କିଛି ଆମେ ଶିକ୍ଷା କରିବା। ଏପରିକି ଛୋଟ ପିମ୍ପୁଡ଼ିଠି ମଧ୍ୟ ଆମେ ଶିକ୍ଷା କରିବାର ଅଛି। ତା ସତ୍ତ୍ୱେ ଯେଉଁମାନେ ସମାଜର ଆବଶ୍ୟକତା ପାଇଁ, ସମାଜର ସମସ୍ତ ସଂସ୍କାର କରିବା ପାଇଁ ଯେଉଁ କିଛି ମାର୍ଗଦର୍ଶନ ଦେଉଛନ୍ତି, ସେମାନଙ୍କୁ ଆମେ ଗୁରୁ ବୋଲି ଗ୍ରହଣ କରିବା। କୁମାର ତାରିଣୀ, ସଭାପତି, ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘ। ଆଜି ଗୁରୁ ଦିବସ। ଆଜିର ଗୁରୁ ଦିବସ ଅବସରରେ ମୁଁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ଆମର ଜଣେ ବିଶିଷ୍ଟ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଭୂମିଷ୍ଠ ପ୍ରଣାମ କରିବା ସହ ମୁଁ ଆମର ଏଇ ଶିକ୍ଷକ ସମାଜ, ପ୍ରାଥମିକ ଶିକ୍ଷକ ସମାଜ ଅଛି, ତାଙ୍କର କିପରି ମଙ୍ଗଳ କାମନା କରିହେବ, ସେଥିପାଇଁ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି। ଆଉ ଆମର ଏ ସଂଘ 2013 ମସିହା ଠାରୁ ଏଇ ଯେଉଁ ପ୍ରାଚୀନ ଭାରତର ଯେଉଁ ଗୁରୁ ପରମ୍ପରା ଅଛି, ସେ ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି। ଆମେ ପ୍ରତିବର୍ଷ ବ୍ରହ୍ମପୁର ମହାନଗରରେ ଯେଉଁମାନେ କାର୍ଯ୍ୟ କରି ଅବସର ଗ୍ରହଣ କରୁଛନ୍ତି, ସେମାନଙ୍କୁ ତାଙ୍କର କାର୍ଯ୍ୟ ପାଇଁ, ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ଆମେ ସମ୍ବର୍ଦ୍ଧନା ଦେଇ ଆସୁଛୁ। ଏହା ଛଡ଼ା ଯେଉଁମାନେ ବ୍ରହ୍ମପୁରର ଅନ୍ୟାନ୍ୟ ପ୍ରତିଭା ମଧ୍ୟ ଅଛନ୍ତି, ସେ ପ୍ରତିଭାମାନଙ୍କୁ ମଧ୍ୟ ଆମେ ସମୟ ସମୟରେ ସମ୍ବର୍ଦ୍ଧନା ଦେଇ ଆସୁଛୁ। ଯେତେବେଳେ ସମାଜରେ ଆଜି ଯେତେବେଳେ ମୂଲ୍ୟବୋଧର ଅବକ୍ଷୟ ଘଟି ଚାଲିଛି, ସେ ସମୟରେ ଆମର ଏ ସଂଘ ପ୍ରଚେଷ୍ଟା କରୁଛି ଯେମିତି ଭାରତର ପ୍ରାଚୀନ ଗୁରୁ ପରମ୍ପରା ଏବଂ ଆମର ସଭ୍ୟତା ସଂସ୍କୃତିକୁ ଆମର ପିଲାମାନଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ। ସେମାନଙ୍କୁ ସମର୍ପଣ, ସେମାନଙ୍କୁ ଧୈର୍ଯ୍ୟ, ସେମାନଙ୍କୁ ଏଇ ଯେଉଁ ପ୍ରାଚୀନ ଗୁରୁ ପରମ୍ପରାର ମହତ୍ତ୍ୱ ସମ୍ପର୍କରେ ଆମେ ମୂଲ୍ୟବୋଧିକ ଶିକ୍ଷା ଯେମିତି ଆମର ଟିଚର ମାନେ, ଶିକ୍ଷକମାନେ ତାଙ୍କର ବିଦ୍ୟାଳୟରେ ଦେଇପାରିବେ ଏବଂ ପ୍ରାଚୀନ ଗୁରୁ ପରମ୍ପରାକୁ ଆଧାର କରି ଆମର ଗୋଟେ ଅଖଣ୍ଡ ଭାରତବର୍ଷର ପରିକଳ୍ପନା କରିବେ ଏବଂ ଭାରତବର୍ଷର ଉନ୍ନତି ସାଧନ ପାଇଁ ଯେପରି ଆମର ଶିକ୍ଷକମାନେ ମଧ୍ୟ ଯେପରି ପିଲାମାନଙ୍କୁ ଉତ୍ତମ ମାର୍ଗଦର୍ଶନ ଦେଇପାରିବେ, ସେଥିପାଇଁ ଆମର ସଂଘ ତରଫରୁ ଏ ପ୍ରଚେଷ୍ଟା ଦୀର୍ଘ ଆଜିକି 12 ବର୍ଷ ହେଲା ଚାଲି ଆସିଛି। ଏବଂ ଆଜି ଗୁରୁ ଦିବସ ସହିତ ଆମ ସଂଘର ଦ୍ୱାଦଶ ବାର୍ଷିକ ଉତ୍ସବ, ତେଣୁ ଆମେ ଏହାକୁ ଆଜି ମହାନଗର ସ୍ତରରେ ଯେଉଁ ଆମେ ପାଳନ କରୁଛୁ, ସେଥିପାଇଁ ଆମେ ଯେଉଁମାନେ ବି ଆମକୁ ସହଯୋଗ ପ୍ରଦାନ କରି ଆସିଛନ୍ତି, ବିଶେଷ କରି ଆପଣମାନେ ଅଧିକାରୀମାନେ ଏବଂ ଯେଉଁମାନେ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସେମାନଙ୍କୁ ମୁଁ ମହାନଗର ତରଫରୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଧନ୍ୟବାଦ ଜଣାଉଛି। ସମାଜକୁ ବାର୍ତ୍ତା ହେଲା ଯେ ସମାଜରେ ଯେମିତି ପିଲାମାନେ ଯେତେବେଳେ ଆମର ଏଇଠି ଆମ ପାଖରେ ପଢ଼ୁଛନ୍ତି ମଣିଷ ତିଆରି କାରଖାନାରେ, ସମାଜକୁ ବାର୍ତ୍ତା ହେଲା, ସମାଜକୁ ଆମେ ନିଶ୍ଚିନ୍ତ କରିବାକୁ ଚାହୁଁଛୁ ଯେ ଆମେ ଶିକ୍ଷକ ସମାଜକୁ ଏଇ ବାର୍ତ୍ତା ଦେଉଛୁ, ଯେତେବେଳେ ପିଲାଟିଏ ପାସ୍ ହେବ କେବଳ ସାର୍ଟିଫିକେଟ୍ ପାଇଁ ପାଠ ନ ପଢ଼ୁ, ଗୋଟେ ଉତ୍ତମ ନାଗରିକ ହେଉ, ଉତ୍ତମ ମଣିଷ ହେଉ, ଗୋଟେ ମୁକ୍ତ ଚିନ୍ତାଧାରାର ମଣିଷ ହେଉ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଶିଖୁ ଏବଂ ସମାଜକୁ ଗଢ଼ିବା ଏବଂ ଦେଶକୁ ଗଢ଼ିବାର ସ୍ୱପ୍ନ ବି ସେ ଦେଖୁ। ବ୍ଲକ ଶିକ୍ଷାଧିକାରୀ, ରଙ୍ଗେଲୁଣ୍ଡା ବ୍ଲକ। ସାର୍, ଆଜି ଦେଖନ୍ତୁ, ଆମର ଏଇ ମହାନଗର ସ୍ତରୀୟ ଶିକ୍ଷକ ଯେଉଁ ସଂଘ ରହିଛି, ପ୍ରାଥମିକ ଶିକ୍ଷକ ସଂଘ, ଆର ଇତିହାସ 12 ବର୍ଷର। 2013 ମସିହାରୁ ଇଏ ଏଇ ଆନୁଷ୍ଠାନିକ ଭାବରେ ମାନେ କରିଆସୁଛନ୍ତି। ତ ପ୍ରାଥମିକ ଭାବରେ ମୁଁ ମଧ୍ୟ ଯେତେବେଳେ ପ୍ରାଥମିକ ଶିକ୍ଷକ ଥିଲି, ବଡ଼ ଆଡ଼ମ୍ବରରେ, ଜାକଜମକରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଆୟତନରେ କିଛି ପରିବର୍ତ୍ତନ ଆଣିବା ପାଇଁ ବ୍ରହ୍ମପୁର ମହାନଗର ଶିକ୍ଷକ ସଂଘ ସର୍ବଦା ଚେଷ୍ଟିତ ଅଛି। ଏବଂ ସମୟ ସମୟରେ ବା ସମୟରେ ଯେତେବେଳେ ଆମର ମହାନଗର ସ୍ତରୀୟ ଯାହା ଶିକ୍ଷକ ଆଉ ଶିକ୍ଷା ବିଭାଗର ସମସ୍ୟା ରହିଛି, ସେମାନେ ମଧ୍ୟ ଏହି ଗୁରୁ ଦିବସ ମାଧ୍ୟମରେ ସେମାନେ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତି ଏବଂ ଏହାର ଉପଲବ୍ଧି ମଧ୍ୟ ସେମାନେ ପାଇଛନ୍ତି। ସମାଜର ବର୍ତ୍ତମାନ ଅଦ୍ୟାବଧି ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ରହିଛି ଜାତୀୟ ଶିକ୍ଷାନୀତି 2020, ତା'ର ଅନୁପାଳନ କରିବା ପାଇଁ ଆମେ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ ତା'ର ଚାଲିଛି। ତା'ର ଜ୍ୱଳନ୍ତ ଉଦାହରଣ ହେଉଛି ଆମର FLN, ମୌଳିକ ସଂଖ୍ୟା ଜ୍ଞାନ ଏବଂ ଭାଷା ସାକ୍ଷରତା କ୍ଷେତ୍ରରେ ଆମର ପ୍ରାଥମିକ ସ୍ତରରୁ ସେମାନଙ୍କର ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁକରି ସେଥିପାଇଁ ମଧ୍ୟ ଆଜିର ବର୍ତ୍ତମାନ ଆମ ଯେଉଁ କରୋନା ସମୟରେ ଯେଉଁ 2 ବର୍ଷର ପିଲାମାନଙ୍କର ଯେଉଁ ମୌଳିକ ଦକ୍ଷତାରେ ଯେଉଁ ସେମାନଙ୍କର ହ୍ରାସ ହେଲା, ସେମାନେ ଯେଉଁ ରହିଲେ 2 ବର୍ଷ ଘରେ ରହିଗଲେ, ତା ପାଇଁ ଗୋଟେ ପ୍ରାଥମିକ ଶିକ୍ଷକମାନଙ୍କର ବହୁତ ଆବଶ୍ୟକତା ରହିଛି, ବହୁତ ସେମାନଙ୍କର ଯୋଗଦାନର ଆବଶ୍ୟକତା ରହିଛି। ତେଣୁକରି ସେମାନେ ଆଜିର ଦିନରେ ମୁଁ କେବଳ ଏତିକି କହିବି ପିଲାମାନଙ୍କୁ, ସେମାନେ ମନୋଯୋଗୀ ହୁଅନ୍ତୁ। ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନେ ଗୃହ କାମ ଦେଉଛନ୍ତି ବା ସେମାନଙ୍କର ମୌଳିକ ଦକ୍ଷତା ହାସଲ କରିବା ପାଇଁ ଯେଉଁ ଉପାୟ ମାନେ ଶିଖାଉଛନ୍ତି ବା ସେମାନେ ପ୍ରଦାନ କରୁଛନ୍ତି, ତାକୁ ସେମାନେ ଯଦି ଅନୁପାଳନ କରିବେ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାର୍ଗଦର୍ଶନକୁ ଯଦି ସେମାନେ ଅନୁପାଳନ କରିବେ, ନିଶ୍ଚିତ ଭାବରେ ଆଜିର ପିଲାମାନେ ଯଦିଓ ସେମାନେ ଯୁଗୋପଯୋଗୀ ହେବା ସହିତ ଆଧୁନିକତା ଭିତରେ ନିଜକୁ ନ ରଖି ଆମର ଚିରାଚରିତ ଢଙ୍ଗରେ ସେମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ନିଭେଇବେ, ଫଳରେ ଏକ ସୁସ୍ଥ, ଶିକ୍ଷିତ, ସୁନ୍ଦର ସମାଜ ଗଠନ ହୋଇପାରିବ। ଏଇଟା ପିଲାମାନଙ୍କୁ କେବଳ ଆଜିର ଗୁରୁ ଦିବସରେ ମୁଁ ପିଲାମାନଙ୍କୁ ଆହ୍ୱାନ ଦେବି।